हाय फ्रेंड्स, जय जगन्नाथ। संयुक्ता स्वागत करुच्छे मो चैनल संयुक्ता लाइव को। केमती अच्छे आपण मैंने आशा कर खुशी थे। आज हूँ बसंत पंचमी। आज आमर कौन कौन घरे हो चलत देखा। आज कौन सब छुआ कर पूजा चलतु आज एंजय करवा आज वीडियो टी मुझे गाधक आस सारे आजी 10टा। मुझे डेरी तक गाधाए कहीं मत थंडा अच्छी से डेरी गाधाए। चलतु आज कौन हो आज दिन वीडियो टी शेयर करी। चलतु देखा आज वीडियो टी कौन मैं कहले कौन फल फल अच्छी काटिकी दब कौन सरस्वती महामाय विद्यु कमल लोचनी विश्वेश दध्यापहा शुक्रां ब्रह्म विचार मालिकां विदधति पद्मासने संस्थिता वंदेतां बुद्धि प्रदान सारदा सरस्वती महामाय विद्यु कमल लोचनी विश्वरूप विशाला की विद्यां देहि नमोस्तु ते। ओके जय ओके जय माने जगड़ यार घुटिया सा घुटिया सा नारी। हां बड़े बड़े घुटिया सा पानी। हां हां गिच हां गिच हां गिच तू बड़े पा र हना इठे। हां बड़े बाबा पूजा सरु बड़े बा ले आ सा बड़े दे जा का बड़े दे ना ना वो तू सका हूँ रो बस के आराम से। हाँ जोर हाँ हाँ बसिक बसिक हाँ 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 हाई घटी हाथी जी हाथी जी छुआ लक ଧାନ କ'ଣ କରୁଛୁ ବାବା? ମା ମାଙ୍କୁ ନହର ଜଳ ଦେବେ ଛୁଆମାନେ କି ଏକାଥରେ କରିଦେଇଥାନ୍ତି ଭାତ, ସେ ଖାଇକି ଯାଇଥାନ୍ତେ। ଇଏ ତମର ମୁଟେ ଇଏ ଧାନ ନାନି ଚୁଡ଼ି କ'ଣ କଲୁ? ଦେଇଦେ ଯା, କେଉଁଠି ରଖିଛୁ ନାନି ଚୁଡ଼ି? ଦେଇଦେନି कौन है जी? चूड़ी टा हजी गला। चूड़ी हजी गला। ए तू तू चूड़ी आदमी ये खाई हो मला भाई भंगा खाई गो जो जाता जी कुआ जा जिबो कुआ जिमी नहीं घर खाली घर रे जता न होला गोनी छै देखो जी ना ना तू अल्टा जता पिंदी जू धन्ना एटा का जोता नानी रो कौन खाऊ कौन खाऊ चल पिटा कर दम चल खाए कौन लगी धन्ना कौन ला हाथ में मारो जी लो तो पुआ को पानी रखो जी सौ ढाली जाऊँ जी बोतल लेने का पानी हो पुआ दिया हुई जी। हाँ हाथ में मारो जी कहाँ है कि धन्ना कहाँ मारो मुझे पानी
ମୁଁ ଏଠି ପରିବା ପତ୍ର କାଟୁଛି। ଆଜି ଟିକେ ଜଲ୍ଦି ରୋଷେଇ ହେବାର ଅଛି, ଅଫିସ୍ ଯିବେ ଖାଇକି ଦୁଇଟା ବେଳକୁ। ହଁ, ଖାଇସାରିଲଣି? ତମର ଆଜି କ'ଣ ଓଷା? ଆଜି କି ଓଷା? ଆଜି କି ଓଷା? କି ଓଷା ନା ମାମନ, ତୋର ଆଜି କି ଓଷା କି? ହାଇ ବାବା, ଟିଭି ରିମୋଟ୍ ଟି ପାଇଯାଉଛି ଲୋ। କ'ଣ ହେଲା କି ବାବା? ବାବା, ରିମୋଟ୍ ଟି ପାଉଛି, ଟିଭି ଚାଲିଛି ଲୋ। ଏଇଟା କି ନାଚ ଧନ? ଛୁଆ ଏଠି ଖେଳୁଛନ୍ତି, ଦେଖ ଛୁଆ ଖେଳୁଛନ୍ତି। ହ୍ୟାଲୋ ଗାଇସ୍, ଆଇ ଆମ୍ ପ୍ରମିଳା। କଣ ଲାଗୁଛି? ଥଣ୍ଡା। ଥଣ୍ଡା କାହିଁକି? ଥଣ୍ଡା ନା କି ମନେ ଚାଦରଟା ଘୋଡ଼ାଉନୁ ଧନ? ଗାଲ ଓ ବାବା, ମୋ ସୁନାଟା ରଖି ଦବ। ଆଉ ଆଉ କୋଉଠି ଦବୁ? ଆଉ କୋଉଠି ଦବୁ? ଓ ମୁଁ ଟିକେ ଦେଇଦିଏ। କୋଉଠି ପାଣି ଦବୁ ଏବେ? ଚାଲ ଯିବା ଚଦର ଆଣିବା, ନାନୀକି ଦବା ଚଦର। ଚଦର ଆଣିବା, ଚଦର ଜି ଆଇବି। ଆମର ମାଆଙ୍କୁ ଟାଇଫଏଡ୍ ଜ୍ୱର ଇଞ୍ଜେକ୍ସନ୍ ନେଉଛନ୍ତି, ଏଠି ଦେଖନ୍ତୁ ତାଙ୍କ ପୁଅ ତାଙ୍କୁ ଇଞ୍ଜେକ୍ସନ୍ ଦେଉଛନ୍ତି। କ'ଣ କ'ଣ ଆଣିଲୁ ଘରୁ? କ'ଣ ଆଣିଲୁ? ଖାଲି କରିଦ। କଲରାଟାକୁ କାଲି ଯେମିତି ଭାଜିଥିଲୁ ସେମିତି ଭାଜିଦେବୁ କଲରାଟା। ଖାଲି ସେମିତି ଅଳପ ଟିକେ ତେଲ ପକାଇ ସେମିତି ଭାଜିଦେବୁ। ଏବେ ମୁଁ ଧନୁକୁ ଶୋଇଦେବି, ଆମେ ପୁଅ ଖାଇ ସାରିଲାଣି, ଏବେ ଶୋଇବ। ଧନ ଚାଲ ଶୋଇବା, ଶୋଇପଡ଼ିବା, ଚାଲ ଶୋଇପଡ଼ିବା ଏବେ, ଚାଲ ଚାଲ ଖେଳ ସେତିକି ଥାଉ, ଏବେ ଶୋଇପଡ଼ିବା, ଚାଲ ଚାଲ ଶୋଇବା, ଚାଲ। ହଁ, କାର ଗାଡ଼ି ଧରିକି ଶୋଇପଡ଼ିବା, ଚାଲ ଆସ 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 କର। ହଁ, ଶୋଇପଡ଼ିବା, ଆସ ଆସ, ଉଠ ପାଖକୁ ଯିବା। ଆଉ କଣ କରିବା? ଗପ କହିଦେନି, କି ଗପ ଶିଖିଛ? କି ଗପ ଶିଖିଛ ଟିକେ କହିଦେନି, କି ଗପ ଶିଖିଛ କହିଦିଅ, କି ଗପ ଶିଖ। ହଁ, ବେଲୁନ ଦବା, ଶୋଇକି ଉଠିଲେ ବେଲୁନ ଦବା, ଶୋଇକି ଉଠିଲେ ବେଲୁନ ଦବା। ହଁ, ଆଉ କଣ ଗପ ଶିଖିଛ କି ଗୀତ ଶିଖିଛ? ଗୁରୁ ବ୍ରହ୍ମା ଟିକେ ଗାଇଦେଲ। ଗୁରୁ ବ୍ରହ୍ମା
ଆଉ ସନ୍ତା କାର ସନ୍ତା କାର ଦେଖିବେ ଅନନ ସୁରେ ହଙ୍କ ଈଶ୍ୱର ହଙ୍କ ଗୁଜିରେ ଇଓ ୱାମ ଲକ୍ଷ୍ମୀ କାନ୍ଦ କମଳି ୱାମ ଦମ୍ୟଂ ବନ୍ଦେ ବିଷ୍ଣୁ ଭବେ ଛଡ଼ୁ ଲୋକେ କନାଥ ଭେରି ଗୁଡ୍ ଆଉ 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 କ'ଣ ଗାଇପାରିବ ଆଉ ଯେଉଁ କ'ଣ ହାମା ଗୀତ ହାମା ଗପ ଶିଖିଥିଲ ଗୋଟେ କ'ଣ ହାମା ନେଇଗଲା ଗା ଯେଉଁ ନା ବାଘ ନେଇଗଲା ହାମାକୁ କ'ଣ ସେ କପଡ଼ା କହିଦେଲ ଟିକେ କହିବ ନା ଆଉ ଶୋଇପଡ଼ିବ ଆଉ ଚାଲ ଶୋଇପଡ଼ିବ ଚାଲ ଚାଲ ଆମେ ଶୋଇପଡ଼ ଶୋଇପଡ଼ିବା ସକାଳୁ ଉଠିକି ଖେଳିବା ଲୁଲୁଲୁ ବାପା ଆସିବେ ଡ୍ୟୁଟିରୁ କ'ଣ କରିବେ ତମକୁ ଗେଲୁ କରିବେ ନା ଆଣିଥିବେ ଆଳୁ ଚିପ୍ସ ଖାଇବ ମୋ ବାବା ଚାଲନ୍ତୁ ଏବେ ମୁଁ ମୋ ପୁଅକୁ ଶୋଇ ଦଉଛି ଆଉ ନହେଲେ ସେ ଶୋଇବନି ମୋବାଇଲ ନ ରଖିଲେ ସେ ଶୋଇବନି ଏମିତି ଗପୁଥିବ ଆଉ ମୁଁ ଏମିତି ଶୋଇଲା ବେଳେ ଟିକେ ଟିକେ ତାକୁ ଏଇ ଗୀତ ଗୀତ ଗାଇବାକୁ କୁହେ ଚାଲନ୍ତୁ ମୁଁ ଏବେ ପୁଅକୁ ଶୋଇ ଦଉଛି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ ସେୟାର କରିଦେବେ ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଯେମିତିକି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚି ପାରିବ ଚାଲନ୍ତୁ ଏବେ ଭିଡ଼ିଓ ଟିକେ ଏଣ୍ଡ କରୁଛି ବାଏ ବାଏ ଏଇଠି ମୁଁ ପୁଅ କ'ଣ କରୁଛି